ପାଣି ପାଇଁ ଡହଳ ବିକଳ, ଶହ ଶହ କୋଟି ଅର୍ଥ ପାଣିର ଗାର। ଜୟପାଟଣାରେ ଉତ୍କଟ ପାନୀୟ ଜଳ ସମସ୍ୟା, ଡହ ଡହ ଖରାରେ ଜଳୁଛି ସହର, ପାନୀୟ ଜଳ ପାଇଁ କଲବଲ ଲୋକେ। ଜଳସ୍ତର କମିବାରୁ ଲୌହୁଅ ମିଶା ପାଣି ପିଉଛନ୍ତି ଲୋକେ। ଜୟପାଟଣା ସହରରେ ଦୁଇଟି ପାଣି ଟ୍ୟାଙ୍କ ଥିବାବେଳେ ଦେଢ଼ ଲକ୍ଷ କ୍ଷମତା ଓ ଦୁଇ ଲକ୍ଷ କ୍ଷମତା ବିଶିଷ୍ଟ ପାଣି ଟ୍ୟାଙ୍କ ନିର୍ମାଣ ଆରମ୍ଭ ହୋଇ ପାଞ୍ଚ ବର୍ଷ ବିତିଥିଲେ ମଧ୍ୟ ବିଶୁଦ୍ଧ ପାଣି ଟୋପେ ପାଇପାରୁନାହାନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇଁ ଜଳ କଷ୍ଟ ଭୟଙ୍କର ରୂପ ନେଲାଣି। ବ୍ଲକରେ ସାତଟି ଓଭରହେଡ୍ ପାଣି ଟ୍ୟାଙ୍କ ଥିବାବେଳେ ସମସ୍ତ ପାଣି ଟ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ନୁହେଁ। ଖରା ମାସ ଚାଲାନା ଲୋକ ସନ୍ଷ୍ଟ୍ରୋକ୍ କେତେ କାଣା ପ୍ରୋବ୍ଲେମ୍ ହଉଛେ, ଆମକେ ଯିବାକେ ପଡ଼ୁଛେ, ସେନ୍କେ କୋର୍ଟକେ ପାଣି ଆଣି ଯିବାକେ ପଡ଼ୁଛେ, ଲୋକ କେତେ ପ୍ରୋବ୍ଲେମ୍, ଆମେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଫେର୍ ବି ସରକାର କେଁ ଆଜି ଦେଇଛେ ଆମର ଲୋକାଲ ଲୋକେ ଏଇଟା ଠିକା କରିବା କାଜେ, କେଁ ଆଜି କିନିକି ଆମର ପ୍ରୋବ୍ଲେମ୍ ସେ ଭଲ କରି ଜାଣିପାରବା ବୋଲିକରି, ବାକି କିଛି ଆକ୍ସନ୍ ନେଇ କିଛି ନେଇ, ସେ ଠିକାର ଦ୍ୱାରା ଆସୁଛେ, ସେ କାମ କରୁଛେ, ଆର୍ ପଲଉଛେ, ସେ ପାଇପ୍ ଆର୍ ଏକା ଫାଟି ଯାଉଛେ, ହେନ୍ତା କରି ଆମକେ ପାଣି ଟିକେ ବି ନେଇ ମିଲବାର। ନଳକୂଆ ଗୋଟେ ଅଛେ ତ ଦେଖୁଛ, ମଇଲା ପାଣି ବାହାରୁଛି, ଛାଣି କରି ଖାଇବାର ପଡ଼ୁଛି କପଡ଼ା ନେ। ପାଇପ୍ ଦେବା ଲାଗି ତ ଯେତେ ଥର କରୁଛେ, ପାଞ୍ଚ ବର୍ଷ ହେଲା, କେବେ ହେଲେ ବି ଭଲସେ ପାଣି ଦେଇ ନେଇ ପାର୍ବା। ଟ୍ୟାଙ୍କ ଅଛେ ଦୂରେ ନେ, ସେ ଟାଙ୍କିରୁ ପାଣି ଆସବାର ନାହିଁ, ନଦୀରୁ ପାଣି ଛାଡ଼ୁଛେ ବି ଆମର ଘରକେ ପାଣି ସପ୍ଲାଇ ଆସବାର ନାହିଁ। ଆମକେ ସରକାର କାଣା ଭାବୁଛନ୍ ବୁଝବାର ନାହିଁ, କିଛି ନାହିଁ, ଖାଲି ଇଲେକ୍ସନ୍ ହେଲା ଭୋଟ ନଉଛନ୍ ଆର୍ ତୁମ କରିଦେଉଛନ୍, ଆର୍ କିଛି ତ ନାଇଁ କରବାର ନା, ଆମର ସୁବିଧା ଅସୁବିଧା ତ କିଛି ବୁଝବାର ନାହିଁ ସେମାନେ। ଲୌହୁଅ ଯୁକ୍ତ ପାଣି ହିଁ ଭରସା, ଠିକାଦାର ପୋଷା ନୀତିରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ନେତାମାନେ ନିର୍ବାଚନ ସମୟରେ ଆସନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ପରେ ଭୁଲି ଯାଆନ୍ତି। ଆମେ ପାଣି ବୁନ୍ଦାଏ ପାଇଁ କଲବଲ ହେଉଛୁ ଓ ଆଗାମୀ ଦିନରେ ଯଦି ପାଣି ସମସ୍ୟା ସମାଧାନ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏନେଇ ଆମେ ନିର୍ବାହୀ ଯନ୍ତ୍ରୀ ନିହାର କୁମାର ମଲ୍ଲିକଙ୍କୁ ମତାମତ ନେବାରୁ କାମ ଚାଲିଛି, ପୁରୁଣା ପାଇପ୍ ଖୋଲି ନୂଆ ପାଇପ୍ ଲାଗୁଛି, ଆମେ ସବୁ ଅଞ୍ଚଳରେ ପାଣି ପହଞ୍ଚେଇବୁ। କିଛି ନାଇଁ ବୁଝିବା ଆମର କଥା, ସବୁ ବାଟେ ହେଲେ ପାଇପ୍ ମନେ ଅଛି, ଆମର ଗାଁ ବାଟେ ପାଇପ୍ ନେଇକି ଆମର ପଡ଼ା ଗୋଟେ ନା, ଆମର ପଡ଼ା ଖୁବ୍ ଇଟା ହେଇଯାଉଛି ପାଣି ଲାଗି, ସୁଖେ ସୁଖେ ତ ମରଣ ହେଉଛି ନା, ଆର ପାଣି ଲାଗି ମୋର ମୁନା ସରକାର ଆମର ଲାଗି ପାଣି ସୁବିଧା କରି, ପାଣି ସୁବିଧା କରିଦିଅ ଆମକେ। ନଳକୂଆରେ କପଡ଼ା ବନ୍ଧା ଯାଇଛେ ବୋଲେ ଆପଣ ନିଜେ ଭାବି ପାରୁଥିବେ ଯେ କାଣା ହେଉଛି ପ୍ରୋବ୍ଲେମ ବୋଲିକିନା, ହେଲେ କଲଙ୍କି ବାହାରୁଛେ ଆରି ପୁରା ଟିକେ ଯଦି କରି ଆମେ ଜୋରସେ ଟିକେ ମାରିଦେମୁ ବୋଲେ ପୁରା ଅରେଞ୍ଜ କଲର୍ ପେନ୍ ଏକା ବାହାରୁଛେ, ଯେନ୍ଟାକି ପିଇବାର ଲାୟକ ବି ନେଇ, ଯେ ପେନ୍ ଯେନ୍ତା ବାହାରୁଛେ ଯେ ଆମେ ବାଧ୍ୟ ହଠାତ୍ ପିଇବାକେ ପଡ଼ୁଛେ। ଆରେ ଆପଣ ଦେଖି ବି ପାରୁଥିବେ ହେଲେ କେଡ଼େ ବଡ଼ ପାଣି ଟାଙ୍କି ଗୋଟେ ବି କରାଗଲା ନା, ଚାର ପାଞ୍ଚ ବର୍ଷ ଧରିକିନା ହେଟା କରାଗଲା ନା, ଯେନ୍ଟାକି ଆଜି ତ କିଛି କାମ ଏକା ନେଇ ହେବାର ନା, କାମ ହେଉଛି ଆପଣ ଦେଖିପାରୁଥିବେ ରାସ୍ତା ପୁରା ଖୋଲାଗଲା ନା। ଯେନ୍ତା ଡହ ଡହ ଖରା ଓ ଅସହ୍ୟ ତାତି ସାଙ୍ଗକୁ ପାନୀୟ ଜଳ ସମସ୍ୟା ଜୟପାଟଣା ଅଞ୍ଚଳ ପାଇଁ ଭୟଙ୍କର ରୂପ ନେଲାଣି। ତେବେ ବଡ଼ ପ୍ରଶ୍ନ, କେବେ ଜୟପାଟଣାବାସୀ ବିଶୁଦ୍ଧ ପାନୀୟ ଜଳ ପାଇବେ, ନା ଏମିତି ପ୍ରଚାରରେ ହିଁ ସୀମିତ ରହିଯିବ ଜଳ ଯୋଗାଣ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।